ଅସହାୟ ପୁରାଣୀ ମାଗୁଛି ସହାୟତା। ସ୍ୱାମୀଙ୍କର ମୃତ୍ୟୁରୁ ଦୁଇ ପୁଅ ଝିଅର ଦାୟିତ୍ୱ ତାର କାନ୍ଧ ଉପରେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏନ୍ଏସିର 5 ନମ୍ବର ୱାର୍ଡ ତେନ୍ତିଲିଆପଡ଼ାନେ ରହିସନ୍ ପୁରାଣୀ ବାଘ। ଗଲା 6 ମାସ ତଳେ ନିଜର ସ୍ୱାମୀଙ୍କୁ ହରେଇଛନ୍। ଏତ୍କିନେ ଦୁଃଖ ନାଇଁ ସରି ଯେ ପୁରାଣୀ ତାଙ୍କର ଦେଖବାର ଶକ୍ତି ବିଲ୍ ହରେଇଦେଲେ। ଏନ୍ତାନେ 8 ମାସର ପୁଅ ଆର୍ ଝିକେ ନେଇ କିନା କେନ୍ତା ପରିବାର ପୁଷ୍ପେ ସେ ଚିନ୍ତା ନେଇ। ବୁଦ୍ଧି ଜାଣିବା କଥା ସରକାର ଟିକେ ସୁବିଧା କଲେ କି ଘର କୁରିଆ ବି ତାର ନେଇ ନା ସରକାର ଘର କୁରିଆ ଟିକେ ତାକେ ସୁବିଧା କଲେ ଆର ଭତ୍ତା ଯେନ୍ ମିଳୁଛେ 500 ଟଙ୍କା କେ ହେଲେ କାଣା ହୋଇଛି ଆଜ୍ଞା। 3ଟା ଛୁଆ ସେ ସମୟ 4ଟା ଶାଶୁ ଶ୍ୱଶୁର 2ଟା 6ଟା ଲୋକ ସେ ଭତ୍ତାରୁ ଆର ଟିକେ ଅଧିକା ଅନେକା ଯଦି ସରକାର ସୁବିଧା କଲେ ଆମେ ସମସ୍ତେ ଆମର ଗାଁବାସୀ ବି ଖୁସି ହେତୁ। ପୁରାଣୀଙ୍କର ଅବସ୍ଥା ଦେଖିକିନା ଗାଁ ଲୋକମାନେ ତାଙ୍କୁ ଖାଇବାର ସଙ୍ଗେ ଆଖି ଚିକିତ୍ସା ଲାଗି ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ନେଇଥିଲେ। ହେଲେ ଭୁବନେଶ୍ୱରରେ ତାଙ୍କର ଆଖି ଚିକିତ୍ସା ହୋଇପାରବା ବୋଲି ଡାକ୍ତର ପରାମର୍ଶ ଦେଇଥିଲେ। ପେଟ କେ ଦାନା ଯୋଗେଇ ନେଇ ପାରୁଥିବାର ପୁରାଣୀ ତାଙ୍କର ଆଖି ଚିକିତ୍ସା ଲାଗି ଏତେ ଟଙ୍କା କେନୁ ଆଣବେ। ସିଆଡ଼େ ନିଜର ଘରଦୁଆର ନାଇଥିବାର ଲାଗି ଲୋକର ଘରେ ଆଶ୍ରା ନେଇଛନ୍। ସେଥିଲାଗି ଆବାସ ଯୋଜନାରେ ଘର ଖଣ୍ଡେ ଯୋଗେଇ ଦେବା ଲାଗି ଦାବି କରିଛନ୍ ସେନ ଲୋକମାନେ। ସିଆଡ଼େ ତାଙ୍କୁ ସବୁ ଚିକିତ୍ସା ସୁବିଧା ଯୋଗେଇ ଦିଆଯିବା ବୋଲି କହିଛନ୍ ଧର୍ମଗଡ଼ ଉପଜିଲ୍ଲାପାଳ। ସେ ବହୁତ ଅସୁବିଧାରେ ଅଛନ୍, ଯେମିତି ତାଙ୍କର ଘର ଦୁଆର ବୋଲିକରି ତାଙ୍କ ଘର ଡିହି ଖଣ୍ଡେ ବି ନାଇଁ ନା, ସେ ଅନ୍ୟ ଲୋକର ଜାଗାରେ ଆସିକରି ଆଶ୍ରୟ ନେଇଛନ୍। ତାଙ୍କର ପିଲା ଛୁଆ 3ଟା, ଯେନ୍ଟାକି କାହାକେ 7 ବର୍ଷ 8 ବର୍ଷ ହେବା, ସବୁ ସାଙ୍ଗଟାକି ବର୍ଷକେ 2 ବର୍ଷ ହେବା। ମୁଇଁ ତ କହିବି ସରକାରକେ ଏମାନଙ୍କେ ଯେନ୍ତେ ହେଲେ ବି ଚଲ୍ବା ଲାଗି କିଛି ସାହାଯ୍ୟ କରନ୍। ଘର ଡିହ ଖଣ୍ଡେ ମିଳୁ, ତା ସାଙ୍ଗେ ସାଙ୍ଗେ ଇନ୍ଦିରା ଆବାସ ନା ପ୍ରଧାନମନ୍ତ୍ରୀ ଆବାସ ଯାହା ବି ଯୋଗାଇ ଦିଅନ୍, ଏତିକି ସରକାରକେ ଅନୁରୋଧ କରିବି। ପୁରାଣୀ ବାଘଙ୍କଠାରୁ ଗୋଟେ ଆପ୍ଲିକେସନ ରିସିଭ୍ ହେଇଛି ରିଗାର୍ଡିଂ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି କହି ସେ ଅଭିଯୋଗ କରିଛନ୍ତି ଏବଂ ତାର ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ ପାଇଁ ସେ ଆବେଦନ କରିଛନ୍ତି। ଏହା ଉପରେ ଆମର ଏସ୍ଡିଏମ୍ଙ୍କ ସହିତ କଥା ହେଇ ନେସେସରି ଆକ୍ସନ ନିଆଯାଉଛି। ରାଜ୍ୟ ସରକାର ପୁରାଣୀଙ୍କ ଉପରେ ନଜର ଦେଇକିନା ତାଙ୍କର ଦେଖବାର ଶକ୍ତି ଫେରେଇ ଦେଲେ ଗୋଟେ ପରିବାର ଉଜୁଡ଼ି ଯିବାନୁ ବଚିଯିବା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।